ନମସ୍କାର, ମୁଁ ଶ୍ରୀକାନ୍ତ ଜେନା। ସମଗ୍ର ବିଶ୍ୱ ଆଜି କରୋନା ମହାମାରୀରେ ଆକ୍ରାନ୍ତ, ଆମେ ସମସ୍ତେ ଚିନ୍ତିତ। ଗତ 15 ଦିନ ଧରି ଦେଶ ଏବଂ ରାଜ୍ୟ ଲକଡାଉନରେ ଅଛି, ଆହୁରି 15 ଦିନ ବଢ଼େଇ ଦିଆଯାଇଛି। ପ୍ରଧାନମନ୍ତ୍ରୀ ମଧ୍ୟ ଦେଶରେ କ'ଣ କହିବେ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି, ବଢ଼ିବ କି ନାହିଁ। ମୁଁ ଭାବୁଛି ବଢ଼ିବ, କାରଣ ଯାହା ସଙ୍କେତ ମିଳୁଛି, କରୋନା ମହାମାରୀକୁ ସାମ୍ନା କରିବା ପାଇଁ ହେଲେ ମୁଁ ଭାବୁଛି ଲକଡାଉନର ଆବଶ୍ୟକତା ରହିଛି। ଏହି ଅବସରରେ ମୁଁ ଆପଣଙ୍କ ଦୃଷ୍ଟିକୁ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପର୍କରେ କେତେକ ସୂଚନା ରଖିବି ଆପଣଙ୍କ ନିକଟରେ, ଏବଂ ଆକୁ ଆପଣ ଗମ୍ଭୀରତାର ସହିତ ବିଚାରକୁ ନେବେ ବୋଲି ମୁଁ ଆଶା କରୁଛି। ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖିକି ମୁଁ ଏକଥା ଆଣୁନାହିଁ, କାରଣ ଲୋକେ ଜାଣିବା ଦରକାର। ଲୋକେ ଘରେ ଅଛନ୍ତି, ଆପଣମାନେ ଚିନ୍ତିତ ଆପଣଙ୍କ ନିଜ ପାଇଁ, ନିଜର ପିଲାମାନଙ୍କ ପାଇଁ, ଗାଁବାଲାଙ୍କ ପାଇଁ, ବନ୍ଧୁବାନ୍ଧବଙ୍କ ପାଇଁ। ଗରିବ ଗୁରୁବା ଲୋକେ ସବୁଠୁ ବେଶୀ ହଇରାଣରେ ଅଛନ୍ତି। ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ଆଜି ଯେହେତୁ ଆମେ ଡାକ୍ତର, ନର୍ସ, ପାରାମେଡ଼ିକ୍ସ ଯେଉଁମାନେ ନିଜର ଜୀବନର ବାଜି ଲଗାଇ ଅନ୍ୟର ଜୀବନକୁ ବଞ୍ଚାଇବା ପାଇଁ ଉଦ୍ୟମ କରୁଛନ୍ତି, ସେମାନଙ୍କୁ ସମସ୍ତେ ଆମେ ଏକ ସ୍ତରରେ ଧନ୍ୟବାଦ ଦେବା ସାଙ୍ଗେ ସାଙ୍ଗେ ତାଙ୍କର କାର୍ଯ୍ୟ ପାଇଁ ତାଙ୍କୁ ଭୂୟସୀ ପ୍ରଶଂସା କରିବାର ଆବଶ୍ୟକତା ରହିଛି। ବହୁ ଡାକ୍ତର, ବହୁ ନର୍ସ, ବହୁ ସ୍ୱାସ୍ଥ୍ୟକର୍ମୀ ଇତିମଧ୍ୟରେ ଜୀବନ ହରାଇଛନ୍ତି। ଦେଶର ବିଭିନ୍ନ ଦେଶରେ, ଭାରତବର୍ଷର କେବଳ ନୁହେଁ, ଅନ୍ୟ ଦେଶମାନଙ୍କରେ ତ ଏହି ଅବସରରେ ଆମ ରାଜ୍ୟର ବସ୍ତୁସ୍ଥିତି କ'ଣ ସ୍ୱାସ୍ଥ୍ୟ ସମ୍ପର୍କରେ ତାକୁ ମଧ୍ୟ ଆମେ ଆଲୋଚନା କରିବା, ଏବଂ ଆଗାମୀ ଦିନରେ କ'ଣ କରାଯିବା ଉଚିତ ସେ ସମ୍ପର୍କରେ ମଧ୍ୟ ଚିନ୍ତା କରିବା। ଆମ ରାଜ୍ୟରେ WHO କହିଲା ଯେ ସାଧାରଣ ଭାବେ ପ୍ରତି 1000 ଲୋକରେ ଗୋଟିଏ ଜଣେ ଡାକ୍ତର ରହିବା ଉଚିତ। ଆମ ରାଜ୍ୟରେ ସରକାରୀ ହିସାବ କହୁଛି ପ୍ରତି 5000 ଜଣେ ଡାକ୍ତର, ଏବଂ 5000 ଜଣେ ଡାକ୍ତର ଏଇଥିଲାଗି ହିସାବ ଆସିଛି, ଯେହେତୁ କୋଷ୍ଟାଲ ଓଡ଼ିଶାକୁ ମିଶାଇ ଦିଆଯାଉଛି, କନ୍ସେନଟ୍ରେସନ ସହରାଞ୍ଚଳରେ ଡାକ୍ତରମାନଙ୍କର ଅଛି, ଗ୍ରାମାଞ୍ଚଳରେ ନାହିଁ। ଯଦି ଦୂର ଜିଲ୍ଲାମାନଙ୍କୁ ଆମେ ଯିବା, ତାହେଲେ 20000 ରେ ଜଣେ ଡାକ୍ତର ପାଇବା, ଏବଂ ଠିକ୍ ସେହିଭଳି ଆମେ ଟିକେ କମ୍ପେୟାର କରିବା ଅନ୍ୟ ରାଜ୍ୟ ସାଙ୍ଗରେ। କେରଳ ରାଜ୍ୟ ଛୋଟ ରାଜ୍ୟ, ସେ ରାଜ୍ୟର ଲୋକସଂଖ୍ୟା ହେଉଛି ମାତ୍ର 3,20,00,000। ଆମ ରାଜ୍ୟର ଲୋକସଂଖ୍ୟା 4,80,00,000। କେରଳ ରାଜ୍ୟରେ 70,000 ଉର୍ଦ୍ଧ୍ୱ ଡାକ୍ତର, ପ୍ରତି 200 ଲୋକରେ ଜଣେ ଡାକ୍ତର, ଆମର ପ୍ରତି 20,000 ଜଣେ ଡାକ୍ତର। ଇଏ ହେଉଛି ବସ୍ତୁସ୍ଥିତି। ମୁଁ ଏକଥା ମନଗଣା କଥା କହୁନାହିଁ, ଯାହା ତଥ୍ୟ ଭାରତ ସରକାରଙ୍କର, ମେଡ଼ିକାଲ କାଉନସିଲ ଅଫ୍ ଇଣ୍ଡିଆର, ସେ ତଥ୍ୟକୁ ଆପଣଙ୍କ ନିକଟରେ ରଖୁଛି। ଆମ ରାଜ୍ୟରେ ମାତ୍ର 12 ମେଡ଼ିକାଲ କଲେଜ, ସେ 12 5 ତଳେ ଯେତେବେଳେ UPA ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ 6 ମେଡ଼ିକାଲ କଲେଜ ଏଠି ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନେଲେ, ଟଙ୍କା ଦେଲେ, କାମ ଆରମ୍ଭ ହେଲା ଏବଂ କାମ ସରିଲାଣି ବି। ବାଲେଶ୍ୱର, ମୟୂରଭଞ୍ଜ, କୋରାପୁଟ, ବଲାଙ୍ଗୀର ଏବଂ ପୁରୀରେ, ତା ବ୍ୟତୀତ ଅଲ୍ ଇଣ୍ଡିଆ ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱରରେ, ଅଲ୍ ଇଣ୍ଡିଆ ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ର ସାଟେଲାଇଟ୍ ସେଣ୍ଟର ବାଲେଶ୍ୱରରେ, ଏବଂ ପବ୍ଲିକ୍ ହେଲ୍ଥ ସ୍କୁଲ, ବିଶ୍ୱସ୍ତରୀୟ ଏକମାତ୍ର ପବ୍ଲିକ୍ ହେଲ୍ଥ ସ୍କୁଲ ଇଣ୍ଟରନ୍ୟାସନାଲ ଲେବୁଲର, ସେ ଭାରତବର୍ଷରେ କେବଳ ପ୍ରତିଷ୍ଠା ହେବାକୁ ଥିଲା ବାଲେଶ୍ୱରରେ, ତାକୁ ସେ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ହେଇନାହିଁ। UPA ଗଭର୍ଣ୍ଣମେଣ୍ଟ ଗଲା, ସେ କାମ ବି ବନ୍ଦ ରହିଲା। ଏହା ବ୍ୟତୀତ UPA ଗଭର୍ଣ୍ଣମେଣ୍ଟ ସମୟରେ 1000 ବେଡ଼ର ଏକ ସୁପର ସ୍ପେଶାଲିଟି ହସ୍ପିଟାଲ ESIC କର୍ପୋରେସନ ଭୁବନେଶ୍ୱରରେ ପ୍ରତିଷ୍ଠା କରିବା କେବଳ ନିଷ୍ପତ୍ତି ନୁହେଁ, ଜମି ଅଧିଗ୍ରହଣ ସରିଲା, ବାଉଣ୍ଡ୍ରି ବୁଲିଲା, ମନ୍ତ୍ରୀ, ତତ୍କାଳୀନ ମନ୍ତ୍ରୀ ଓସ୍କାର ଫର୍ଣ୍ଣାଣ୍ଡିସ୍ ଆସିକି ତାର ଶୁଭ ଦେଲେ, ସେ ଉତ୍ସବରେ ମୁଁ ନିଜେ ଥିଲି। ସରକାର ଗଲା, ସେ ପ୍ରୋଜେକ୍ଟ ବି କ୍ୟାନସଲ ସରିଲା।
ମେଡ଼ିକାଲ କଲେଜ ତାଲଚେରରେ ଏମସିଏଲ ଦ୍ୱାରା ନିଷ୍ପତ୍ତି ଯେତେବେଳେ ନିଆଗଲା ସେ କାମ ସରିଲାଣି। ଏନ୍ଟିପିସି ସୁନ୍ଦରଗଡ଼ରେ ମେଡ଼ିକାଲ କଲେଜ ଆରମ୍ଭ କରିଛନ୍ତି, ସରି ନାହିଁ କାମ। ଏବଂ ପ୍ରାଇଭେଟ ମେଡ଼ିକାଲ କଲେଜ ମାତ୍ର ତିନୋଟି ଓଡ଼ିଶାରେ, ଏସ୍ସିବି ମେଡ଼ିକାଲ କଲେଜ, ବୁର୍ଲା ମେଡ଼ିକାଲ କଲେଜ ଏବଂ ବ୍ରହ୍ମପୁରକୁ ଯାହା ତିନୋଟି ଆମର ଆଗରୁ ଥିଲା। ଏବଂ ଏହି ଅବସ୍ଥାରେ ମେଡ଼ିକାଲ କଲେଜରେ ଆମର ଟୋଟାଲ ସିଟ୍ କେତେ, 1000 না 1100 ସିଟ୍ ବର୍ତ୍ତମାନ। ଇଏ ପିଲାମାନେ ଯେଉଁମାନେ ନୂଆ ସିଟ୍ ବଢ଼ିଲା ସେମାନେ ଡାକ୍ତର ହେଇକି ବାହାରିଲା ବେଳକୁ ଆଉ 3 ବର୍ଷ ଲାଗିବ। ବର୍ତ୍ତମାନ ମାତ୍ର 500 ଡାକ୍ତର ବାହାରୁଛନ୍ତି ରାଜ୍ୟରୁ। ଆପଣ ଚିନ୍ତା କରିପାରିବେ କେତେ ଡାକ୍ତର ବାହାରୁଛନ୍ତି ଗୋଟିଏ ବର୍ଷରେ କର୍ଣ୍ଣାଟକ ରାଜ୍ୟରୁ 10,000 ଡାକ୍ତର ପ୍ରତି ବର୍ଷ, ଆମେ 500 ଡାକ୍ତର। ଆନ୍ଧ୍ରପ୍ରଦେଶରେ ଆମ ପଡ଼ୋଶୀ ରାଜ୍ୟ, ସେଠି 8,000 ଡାକ୍ତର ପ୍ରତି ବର୍ଷ, ଆମେ 500 ଡାକ୍ତର। କେରଳରେ ତ ଡବଲ। ଇଏ ହେଉଛି ବସ୍ତୁସ୍ଥିତି ଆମର। ନର୍ସିଂ କଲେଜ ଆମ ରାଜ୍ୟରେ ମାତ୍ର 12 ନର୍ସିଂ କଲେଜ, ସରକାରୀ ଭାବେ ଚାଲିଛି ମାତ୍ର 3, ଗୋଟିଏ ଏସ୍ସିବିରେ, ଗୋଟିଏ ବୁର୍ଲାରେ ଏବଂ ଆଉ ଗୋଟିଏ ବ୍ରହ୍ମପୁରରେ, ଏବଂ ସେଥିରେ ମାତ୍ର 200 ସିଟ୍, 100 କଟକରେ, 50-50 ହେଉଛି ବ୍ରହ୍ମପୁର ଏବଂ ବୁର୍ଲାରେ। 17 GNM ଆଉ ANM କଲେଜ, ଏ ସମୁଦାୟ ହେଲା 29, ଏବଂ ସେଥିରେ ଟୋଟାଲ ପିଲା ସଂଖ୍ୟା ବା ଇନ୍ଟେକ୍ ଲେବୁଲ ବା ସିଟ୍ ସଂଖ୍ୟା ହେଲା 745 ମାତ୍ର ସିଟ୍। କର୍ଣ୍ଣାଟକ ରାଜ୍ୟରେ ANM, GNM ଏବଂ ନର୍ସିଂ ପାଇଁ, BSc ନର୍ସିଂ ପାଇଁ ସମୁଦାୟ ସିଟ୍ ହେଲା 45,000। 25,000 ହେଉଛି ଆନ୍ଧ୍ରପ୍ରଦେଶରେ, ଏବଂ ଠିକ୍ ସେହିଭଳି କେରଳରେ ଆହୁରି ଅଧିକ। କେରଳ ରାଜ୍ୟ ତ ସମଗ୍ର ଦେଶରେ ଯଦି ନର୍ସମାନଙ୍କୁ ଦେଖାଯାଏ ତାହେଲେ କେରଳ ରାଜ୍ୟର 90% ଲୋକ, 90% ନର୍ସିଂ ଷ୍ଟାଫ୍ ହେଉଛନ୍ତି କେରଳ ରାଜ୍ୟରୁ। ସମଗ୍ର ଆମ ଦେଶରେ ଏବଂ ଭାରତ ବିଶ୍ୱର ଏପରି କୌଣସି ଦେଶ ନାହିଁ ଯେଉଁ ଦେଶରେ କେରଳର ନର୍ସମାନେ ପୁଅ ଝିଅ ଏମାନେ କାମ ନ କରୁଛନ୍ତି। ଆମ ରାଜ୍ୟରେ କାହିଁ ହେଇପାରିବ ନାହିଁ, ସିଟ୍ କାହିଁ ବଢ଼ିପାରିଲାନି। ମୁଁ ନବୀନ ବାବୁଙ୍କୁ ଯଦି ଏଇଟା ପଚାରେ, କିଏ ରାଜନୀତିକ ଦୃଷ୍ଟିକୋଣରୁ ପଚାରୁଛି ବୋଲି କହିବ, 20 ବର୍ଷ ଭିତରେ ଯଦି ପ୍ରତିବର୍ଷ 2 ଲେଖା ହେଇଥାନ୍ତା ତାହେଲେ 40 ହେଇପାରିଥାନ୍ତା, 5,000 ପିଲା ଆମର କ୍ୱାଲିଫାଏଡ଼୍ ହେଇଥାନ୍ତେ ରାଜ୍ୟକୁ ସେବା ଦେବା ପାଇଁ ଏବଂ ରାଜ୍ୟ ବାହାରେ ମଧ୍ୟ ସେବା ଦେବା ପାଇଁ। ତା ଆମେ କଲେନି, ଆମର କେବଳ ପ୍ରାୟୋରିଟି ରହିଲା ମଦ ଦୋକାନ ଖୋଲିବା। ମୁଁ ଭାବୁଛି ଏ ସମ୍ପର୍କରେ ଆମେ ପୁଣି ଥରେ ଚିନ୍ତା କରିବା, ତାକୁ ବଦଳେଇବା। ଏ ମାନସିକତାକୁ ନ ବଦଳେଇଲେ ଏ ରାଜ୍ୟର ବିକାଶ ହେବନି। ଏ ରାଜ୍ୟରେ ଗରିବ ଲୋକଙ୍କର ସଂଖ୍ୟା ହେଲାଣି 90%। କାଲି ମୁଖ୍ୟମନ୍ତ୍ରୀ 2 ତଳେ ଘୋଷଣା କଲେ ଆମେ 96 ଲକ୍ଷ ଲୋକ ପରିବାରକୁ 3 ମାସର ଆମେ ଦେଉଛୁ କ'ଣ ନା ଚାଉଳ। 96 ଲକ୍ଷ ପରିବାର, ଲୋକ ନୁହନ୍ତି ପରିବାର, ତାର ଅର୍ଥ ଆମେ 90%ରୁ ଅଧିକ ଲୋକ ଗରିବୀ ସୀମାରେଖା ତଳେ। କେରଳ ରାଜ୍ୟରେ ମାତ୍ର 4% ଲୋକ ଗରିବୀ ସୀମାରେଖା ତଳେ, ଆମ ରାଜ୍ୟରେ ନାହିଁ କ'ଣ। ଏଠି 12 ଆଗ୍ରୋ କ୍ଲାଇମେଟିକ ଜୋନ୍, ଭାରତବର୍ଷ ଅନ୍ୟ କୌଣସି ରାଜ୍ୟରେ ନାହିଁ। ଭାରତବର୍ଷର 90% ଖଣିଜ ସମ୍ପଦ ହେଉଛି ଆମ ରାଜ୍ୟରେ। ଆମେ ଯଦି କିଛି ନ କରି କେବଳ ସେସ୍ ଲଗାଇଦେବା ତାହେଲେ ବର୍ଷକୁ ଆମେ ଅତି କମ୍ରେ 30,000 କୋଟି ଟଙ୍କା ପାଇବା କେବଳ ଖଣିରୁ। ଆମେ ଖଣିବାଲାଙ୍କୁ 50,000 କୋଟି ଟଙ୍କା ଛାଡ଼ିବା, 50,000 କୋଟି ଟଙ୍କା ସେମାନେ 1,00,000 କୋଟି ଟଙ୍କା ଲୁଟି ନେଲେ। ମୁଁ ସେଥିଲାଗି ଆପଣମାନଙ୍କୁ ନିବେଦନ କରିବି, ଏ ସମ୍ପର୍କରେ ଚିନ୍ତା କର, ରାଜନୀତିର ପରିଭାଷାକୁ ବଦଳାଯାଉ। ନୂଆ ଯୁବପିଢ଼ି ଯେଉଁମାନେ ରାଜନୀତି ଭିତରକୁ ଆସୁଛନ୍ତି ସେମାନେ ଏ ସମ୍ପର୍କରେ ବିଚାରକୁ ନିଅନ୍ତୁ। ଅନ୍ଧଭଳି କାହାର ପ୍ରଚାର ବା ପ୍ରସାର କରିବା ଉଚିତ ନୁହେଁ, ଆଲୋଚନା କରନ୍ତୁ। କାରଣ ଆମେ ଏପରି ଏକ ସମୟରେ ଠିଆ ହେଇଛି ସମସ୍ତେ ଗୋଟିଏ ଡଙ୍ଗା ଭିତରେ, ଆମେ ସମସ୍ତେ ଭାଇ ହିସାବରେ, ବନ୍ଧୁ ହିସାବରେ ନିଜ ନିଜର ଭବିଷ୍ୟତ ପାଇଁ, ନିଜ ପିଲାଙ୍କ ଭବିଷ୍ୟତ ପାଇଁ ଆମକୁ ଚିନ୍ତା କରିବାକୁ ପଡ଼ିବ। ଆସନ୍ତୁ ମିଳିମିଶି ସମସ୍ତେ ଏ ବିଷୟରେ ଚିନ୍ତା କରିବା, ଯିଏ ଯେଉଁ ଦଳରେ ଥାଆନ୍ତୁ ନା କାହିଁକି, ଆଲୋଚନା କରିବା। ଆଗାମୀ ଦିନରେ ଓଡ଼ିଶାର ଭାଗ୍ୟ ବଦଳାଇବା ପାଇଁ ଆମେ ଚିନ୍ତା କରିବା ଏବଂ ସେ ଦିଗରେ କାର୍ଯ୍ୟକ୍ରମ ହାତକୁ ନେବା। ନମସ୍କାର, ଧନ୍ୟବାଦ।